ନମସ୍କାର ସମସ୍ତଙ୍କୁ, ହାପି ଧନୁ ସଂକ୍ରାନ୍ତି ଟୁ ଅଲ୍। ସକାଳୁ ଯଦିଓ ଟିକେ କାମ ସରୁ ସରୁ ଲେଟ୍ ହେଇଗଲା, ଠିକ୍ 7:30 ବେଳକୁ ଖରା ବି ଆସିଯାଇଥିଲା ଆଉ ଆମେ ସମସ୍ତେ ବାହାରି ପଡ଼ିଲୁ ମନ୍ଦିର ଜଗାକୁ ଦର୍ଶନ କରିବାକୁ। ମନ ବ୍ୟାକୁଳ, ଚାଲି ଚାଲି ଗଲୁ 3 କିଲୋମିଟର। ଏଇ ତ ମନ୍ଦିର ଦେଖାଗଲାଣି ଆମର। ଭୋଗ ଥାଳି ସଜାଡ଼ି ପହଞ୍ଚିଲୁ। ପ୍ରଥମେ ଏଇ ମନ୍ଦିର, ଶ୍ରୀ ଶ୍ରୀ ବନବିହାରୀ ମହାପୁରୁଷ ଠାକୁର। ଏଠି ବ୍ରାହ୍ମଣ ନନା ନଥିବାରୁ ମୁଣ୍ଡିଆ ମାରି ଠାକୁରଙ୍କୁ ଟିକେ ଦର୍ଶନ କରି ଟିକେ ସମୟ ବସି ପଡ଼ିଲି। ତା ବି ଏଇ ପିଲା ବ୍ରାହ୍ମଣ ହୋଇଥିବାରୁ ଜଣେ ମହିଳା ତାଙ୍କୁ ଡାକି ଭୋଗ ନେଇ ଠାକୁରଙ୍କ ପାଖରେ ରଖିଦେବାକୁ କହିଲେ। ହେଲେ ଗୋଟେ ପ୍ରଶ୍ନ ମୋ ମନକୁ ଆସୁଛି, ସେ ବ୍ରାହ୍ମଣ ପିଲା ବୋଲି କ'ଣ ତା ମନରେ କେବଳ ପୁଣ୍ୟ ଅଛି? ଆଉ ସାଧାରଣ ଜାତିର ଯେଉଁ ଲୋକ ବାହାରେ ଠିଆ ହେଇଛନ୍ତି, ଯେଉଁ ପୁରୁଷମାନେ ବି ଅଛନ୍ତି, ସେମାନେ କାହିଁକି ନୁହଁ? କାହିଁକି ସେ ନିଜେ ବି ନୁହଁ? କାହିଁ ନିଜେ ନେଇ ଠାକୁରଙ୍କ ପାଖରେ ଭୋଗ ରଖିଲେନି? ବାସ୍, ସେଇଟା ଗୋଟେ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲା। ଆଗକୁ ବଢ଼ିବା, ଚାଲନ୍ତୁ ଅନ୍ୟାନ୍ୟ ମନ୍ଦିର ସବୁ ଦର୍ଶନ କରିବା। ଆଗରେ ଯେଉଁ ଠାକୁର ଦେଖୁନାହାନ୍ତି, ସେଇଟା ହେଉଛି ଜଗନ୍ନାଥ ମନ୍ଦିର। ଏପଟେ ହନୁମାନଙ୍କ ମୂର୍ତ୍ତି କେମିତି ଦେଖୁଛନ୍ତି ନା? ଏବେ ଆସି ପହଞ୍ଚିଗଲେ ଅନନ୍ତେଶ୍ୱର ମହାଦେବଙ୍କ ପାଖରେ। ଇଏ ହେଉଛନ୍ତି ଶିବଶଙ୍କର। ଦେଖନ୍ତୁ, ପଛରେ ଅଛନ୍ତି ନନ୍ଦୀ। ତ ତାଙ୍କୁ ପ୍ରଣାମ କରି ଯାଇ ଭିତରକୁ ଯିବେ। ଏଠି ମୋର ଗୋଟେ ସ୍କୁଲ ପିଲା ଦେଖା ହେଇଗଲେ, ମୋ ସ୍କୁଲ ପିଲା। ତ ସେ ମୋତେ ଏଠି ମନ୍ଦିର ସାମ୍ନାରେ ଯେହେତୁ ପ୍ରଣାମ କରୁଥିଲେ, ମୁଁ ତାଙ୍କୁ ଭୁଲ ବୋଲି କହିଲି। ଯେହେତୁ ଭଗବାନ ଅଛନ୍ତି ଆମ ସାମ୍ନାରେ, ସେ ହିଁ ହେଉଛନ୍ତି ସବୁଠୁ ବଡ଼ ଗୁରୁ, ସେ ହେଉଛନ୍ତି ଆମର ସର୍ବେସର୍ବା। ତ ତାଙ୍କ ସାମ୍ନାରେ ଅନ୍ୟ କାହାକୁ ଗୁରୁ ବୋଲି ମଣିବା ଠିକ୍ ନୁହେଁ। ତ ଏଠି ଆମେ ଆସି ପହଞ୍ଚିଗଲେ ଗଣେଶଙ୍କ ଗଣେଶଙ୍କ ମନ୍ଦିରରେ। ତାପରେ ଆସିଲେ ମା ବିମଳାଙ୍କ ମନ୍ଦିର, ତାପରେ ଆସିଗଲେ ଆମେ ଜଗନ୍ନାଥଙ୍କ ମନ୍ଦିର। ଏଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଆଉ ବହୁତ ସୁନ୍ଦର ଏଠି। ତାପରେ ଗରୁଡ଼, ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ତାପରେ ଦେଖନ୍ତୁ, ତାଙ୍କ ସେ ଗରୁଡ଼ ପାଖରେ ଠିଆ ହେଇକି ଆମେ ଦେଖିଲା ବେଳକୁ ଦେଖାହେଉଛନ୍ତି ଭଗବାନ। କେତେ ଅପୂର୍ବ ସୁନ୍ଦର ଦୃଶ୍ୟ! ଏତିକିରେ ଆମର ଏବେ ଭ୍ରମଣ ସରିଲା। ତ ଆମେ ସମସ୍ତେ ଟିକେ ଟିକେ ଫଟୋ ନେଇ ଏବେ ବିଦାୟ ନେଲୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଜିର ଧନୁ ସଂକ୍ରାନ୍ତିରେ ଆପଣମାନେ କ'ଣ କ'ଣ କରୁଛନ୍ତି, ନିହାତି ଭାବେ କମେଣ୍ଟ